ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଠାକୁରମାନଙ୍କୁ ବହୁତ ଖୁସି ରଖିଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ସକାଳୁ ମିନି ବ୍ଲଗ୍ ଷ୍ଟାର୍ଟ କଲି। ଚୁଟି କାଟିବାକୁ ପଳେଇଛି ସାଙ୍ଗ ଦୋକାନ। ଦେଖନ୍ତୁ, ଏମିତି କଟିଂ କରିଛି ମୋତେ। ମୋର ଯିବାର ଅଛି ମୋ ମାମୁଁ ଘରକୁ, ସେଥିପାଇଁ ଚୁଟି କାଟିବାକୁ ପଳେଇ ଆସିଥିଲି। ଆସିକି ପଖାଳ ବାଡ଼େଇ ଦେଲି ପେଟେ ଗୋଟେ, ତାପରେ ବାହାରି ଗଲି। ମାମୁଁ ଘର ଯିବାର ଅଛି ଆଜି, କାରଣ ବୋଉ ବାପାକୁ ନେଇକି ମୁଁ ଯିବି ମାମୁଁ ଘରକୁ। ସେଠି ଆମର ପୂଜା ଚାଲିଛି, କାଳୀ ପୂଜା ଚାଲିଛି ଆମର ସେଠି ମାଆଙ୍କର। ସେଠି ନାଚ ହେରିକା ପଡ଼ିଛି, ସେଠି ଯିବା। ମୁଁ ଗାଡ଼ି ନେଇକି ରେଡ଼ି ହେଇକି ବାହାରି ଗଲି। ଆସିକି ମାମୁଁ ଘର ଯିବା। ବୋଉ କହିଲା ମିଠା ଆଣିବା ପାଇଁ, ମିଠା ନେଇକି ପଳେଇଲି। ଆମେ ଘାଟରେ ପହଞ୍ଚିଲି, ଘାଟ ଛାଡ଼ି ଦେଇଥିଲା। ତାପରେ କିଛି ସମୟ ପରେ ଆସିଲା, ୱେଟ୍ କରିବା ପରେ ଦେଖି ସାଙ୍ଗମାନେ, ଫାଇନାଲି ମାମୁଁ ଘରେ ଆସି ପହଞ୍ଚିଗଲି। ଭାଇ ମୋତେ ଅପେକ୍ଷା କରି ବସିଥିଲା। ସବୁ ଦେଖିପାରୁଥିବେ, ଏଇଟା ମୋ ମାମୁଁ ଘର। ପହଞ୍ଚିଗଲି ସାଙ୍ଗମାନେ। ଏତେ ଯେ ଖରା ହେଇଥିଲା, ସେଇଥିପାଇଁ ମୋତେ ଆସ୍ତେ ଆସ୍ତେ ଆସିବାକୁ ପଡ଼ିଲା, କାହିଁକିନା ତିନି ଚାରି ତିନି ଜଣ ମୁଁ ଆସିଥିଲୁ ସେଇଥିପାଇଁ। ସାଙ୍ଗ ଦେଖିପାରୁଥିବେ, ଆସୁ ଆସୁ ମୋତେ ମାଇ ଚର୍ଚ୍ଚା ମିଳିଗଲା ସାଙ୍ଗମାନେ। ପୁରା ଥଣ୍ଡା ପୁରା ମୋତେ ଦେଇଦେଲା, ପୁରା ଏତେ ଥଣ୍ଡା ପିଇକି ପୁରା ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଗରମ ଲାଗୁଥିଲା ନା, ସେଥିପାଇଁ ପୁରା ଫ୍ରେଶ୍ ହେଇଗଲା। ସାଙ୍ଗମାନେ, ତାକୁ ଗରମ କରିବା ପାଇଁ ଆମେ ପହଞ୍ଚିଗଲୁ। ଭାଇ ମୋତେ ମୋତେ ପ୍ଲାନ୍ କଲା ଯେ ଗୋଟେ ବୋତଲ ପୁରିବା, କେମିତି ବୋତଲ ଅବସ୍ଥା ରହୁଛି ଆମେ ଦେଖିବା। ପୁରେଇ ଦେଲୁ, ଦେଖାଯାଉ କେମିତି ଫାଟିକି ଅବସ୍ଥା ରହୁଛି ଆମେ ଦେଖିବା। ଫାଟି ସିନା ଗଲା, ଦେଖନ୍ତୁ, ପୁରା ଛେତ୍ରା ବନେଇ ଦେଇଛି ପୁରା, ଏତେ ପାୱାର ତାର। ଆପଣ ଦେଖନ୍ତୁ, ଦେଖିପାରୁଥିବେ, ଆମେ ଖାଇବା ପିଇବା ସାରିଦେଲୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।